ଆନନ୍ଦପୁର ଭଗାନଇ ମଦନପୁର ଭାୟା କାନପୁର ରାସ୍ତା ନିର୍ମାଣ ଉନ୍ନତମାନର କାମକୁ ତଦାରଖ କରୁଛନ୍ତି ବିଭାଗୀୟ ଅଧିକାରୀ। ସୂଚନା ଏହିକି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଗାନଇରୁ ମଦନପୁର ଭାୟା କାନପୁରରୁ ବାଇପାସ ରାସ୍ତା ନିର୍ମାଣ ଉନ୍ନତମାନର ଥିବାବେଳେ ନିର୍ଦ୍ଦିଷ୍ଟ କୁଚକ୍ରୀ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଠିକାଦାରକୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଠିକାଦାର ରାସ୍ତାର ଉନ୍ନତ ମାନର ଜିଏସ୍ପି ପକାଇଥିବା ବେଳେ ଡବ୍ଲ୍ୟୁଏମ୍ଏମ୍ ପକାଯାଇ ନାହିଁ। ଏନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଥିବା ବେଳେ ସମ୍ପୂର୍ଣ୍ଣ ରାସ୍ତାର ମାନ ଠିକ୍ ଥିବା ନେଇ ବିଭାଗୀୟ ଅଧିକାରୀ ରାସ୍ତାର ସ୍ଥାୟିତ୍ୱ ଓ ଗୁଣବତ୍ତାକୁ ଉନ୍ନତ ମାନ ଥିବା ନେଇ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ପୂର୍ବ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ 4,97,03,682 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଠିକାଦାର ଉନ୍ନତ ମାନର ରାସ୍ତାର ସମ୍ପ୍ରସାରଣ କରୁଥିବା ବେଳେ କାର୍ଯ୍ୟର ମାନ ନିର୍ମାଣ ନିମନ୍ତେ ବିଭାଗୀୟ ଅଧିକାରୀ କାମର ନିର୍ମାଣ ସ୍ଥଳୀ ବିଭାଗୀୟ ଅଧିକାରୀ ତଦାରଖ କରୁଥିବା ବେଳେ ପୂର୍ତ୍ତ ବିଭାଗ ଏବଂ ଠିକାଦାରଙ୍କୁ ବଦନାମ କରିବା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ମିଥ୍ୟା ଖବର ପରିପ୍ରକାଶ କରିଛି। ପୂର୍ତ୍ତ ବିଭାଗର ରାସ୍ତା ନିର୍ମାଣର ଧାର୍ଯ୍ୟ ସମୟ ମଧ୍ୟରେ ସାରିବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। କାନପୁର, ଆମ ଘର କାନପୁର। ଏଇ ରାସ୍ତାଟିରେ 10 ବର୍ଷ ପୂର୍ବେ ବହୁତ ଗୋଟେ କଚ୍ଚା ରାସ୍ତା ଥିଲା, ମହରମ ମାଟି ମିଶା ରାସ୍ତା ଥିଲା। ଆମ ଗାଁ ଲୋକଙ୍କର ବହୁତ ପରିଶ୍ରମ ଫଳରେ ଯାହା ସରକାରଙ୍କର ଆଖି ଦୃଷ୍ଟି ନିକ୍ଷେପ କରି ଆସିଲା। ତାପରେ ଆମର ଏଇ ରାସ୍ତାଟିକି ସେମାନେ ଉନ୍ନତିକରଣ ପାଇଁ ଦେଇଥିଲେ ଏବଂ ଏଇ ରାସ୍ତାଟି ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ଭଲ କାମ ହେଉଛି, ଭଲ ଭାବରେ ଚାଲିଛି। ଏଠି ଆମର ଯେଉଁ ପିଡବ୍ଲ୍ୟୁର ଅଫିସର ମାନେ, ଜେଇ, ଏସ୍ଡିଓ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତେ ଆସି ପୁଙ୍ଖାନୁପୁଙ୍ଖ ଭାବେ ଏଠି ତଦାରଖ କରି ଯାଉଛନ୍ତି। ଆମ ରାସ୍ତା ବହୁତ ଭଲ ଭାବରେ ଚାଲିଛି। ଏହି ପ୍ରକାର କାହା ପ୍ରରୋଚନାରେ ପଡ଼ି ମିଥ୍ୟା ବାଇଟ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ମୋବାଇଲ ୟୁଟ୍ୟୁବରେ ଛାଡ଼ୁଛନ୍ତି, ତାହା ଭାରି କଦର୍ଯ୍ୟ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ତେଣୁ ଆମ କାମ ଠିକ୍ ଚାଲିଛି ଏବଂ ଆମର ଯେତିକି ଜିଏସ୍ପି, ଡବ୍ଲ୍ୟୁଏମ୍ ଯାହା ପଡ଼ିବା କଥା ଏଷ୍ଟିମେଟ୍ ଅନୁସାରେ, ସେଇ ଅନୁସାରେ ପଡ଼ୁଛି। ଆମର ଜେଇ, ଏସ୍ଡିଓ ସାର୍ ବାରମ୍ବାର ଆସିକି କାମକୁ ତଦାରଖ କରୁଛନ୍ତି ଏବଂ ଆମ ଗାଁର କିଛି ପିଲା, ଡିପ୍ଲୋମା ଏବଂ ଡିଗ୍ରୀ ଇଞ୍ଜିନିୟର ପିଲା ବି ଅଛନ୍ତି, ଯେଉଁମାନେ କି ଜବ୍ ପାଇନାହାନ୍ତି, ସେମାନେ ବି କାମକୁ ତଦାରଖ କରୁଛନ୍ତି। ତେଣୁ ଆମ ଠିକ୍ କାମ ଚାଲିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିଙ୍କ ପ୍ରରୋଚନାରେ ପଡ଼ି ଏଇ ଯେଉଁ ରିପୋର୍ଟର ଯେଉଁ ମିଛ ଅପପ୍ରଚାର କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।